କର୍ଣ୍ଣାଟକରୁ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। କର୍ଣ୍ଣାଟକର ଜଣେ ବ୍ୟକ୍ତି 17 ବର୍ଷ ହେବ ଘଞ୍ଚ ଜଙ୍ଗଲ ଭିତରେ ନଷ୍ଟ ହୋଇଯାଇଥିବା ନିଜର ଆମ୍ବାସେଡର କାର ଭିତରେ ଜୀବନ ବିତାଉଛନ୍ତି। ଏହି ବ୍ୟକ୍ତିଙ୍କ ନାମ ଚନ୍ଦ୍ରଶେଖର ଗୌଡ଼, ତାଙ୍କୁ 56 ବର୍ଷ। କୁହାଯାଉଛି କି ସେ କୃଷି ଋଣ ଶୁଝି ନ ପାରିବାରୁ 1.5 ଏକର ଜମି ହରାଇ ଦେଇଥିଲେ। ଏହାପରେ ସେ ଘଞ୍ଚ ଜଙ୍ଗଲକୁ ଯାଇ ନିଜର କାର ଭିତରେ ଜୀବନ ଜୀଇଁବାକୁ ଲାଗିଥିଲେ। ଚନ୍ଦ୍ରଶେଖର ଅନେକ ଦିନ ହେବ ଦକ୍ଷିଣ କନ୍ନଡ଼ ଜିଲ୍ଲାର ସୁଲିଆ ନିକଟସ୍ଥ ଘଞ୍ଚ ଜଙ୍ଗଲରେ ରହି ଆସୁଛନ୍ତି। ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ଜଙ୍ଗଲରେ ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ହେବ। ଏହାପରେ ଏକ ବାଉଁଶରେ ବନ୍ଧା ହୋଇଥିବା ଏକ ଛୋଟିଆ ପ୍ଲାଷ୍ଟିକ୍ ସିଟ୍ ନଜରକୁ ଆସିବ। ସେଠାରେ ତାଙ୍କର ପୁରୁଣା ଆମ୍ବାସେଡର କାର ବି ଛିଡ଼ା ହୋଇଥିବା ଦେଖିବାକୁ ମିଳିବ। ସତର ବର୍ଷ ଧରି ଘଞ୍ଚ ଜଙ୍ଗଲରେ ରହିବା ହେତୁ ଖାଇବା ପିଇବା ଠିକ୍ ନାହିଁ। ସେଥିପାଇଁ ସେ ଦୁର୍ବଳ ହୋଇଯିବା ସହ ତାଙ୍କ ମୁଣ୍ଡର ଅଧା କେଶ ମଧ୍ୟ ଝଡ଼ିଗଲାଣି। ଚନ୍ଦ୍ରଶେଖରଙ୍କ ପାଖରେ 2 ଖଣ୍ଡ କପଡ଼ା ଥିବା ବେଳେ ଏକ ରବରର ଚପଲ ରହିଛି। ପ୍ରଥମେ ତାଙ୍କୁ ଏଠାରେ ରହିବାକୁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଧୀରେ ଧୀରେ ଜଙ୍ଗଲରେ କିପରି ରହିବାକୁ ହୁଏ ତାହା ସେ ଶିଖିଯାଇଥିଲେ। ଚନ୍ଦ୍ରଶେଖରଙ୍କର 1.5 ଏକର ଜମି ଥିଲା ଯେଉଁଠାରେ ସେ ଚାଷ କରୁଥିଲେ। ସବୁକିଛି ଠିକ୍ ଚାଲୁଥିଲା, କିନ୍ତୁ 2003 ସେ ଏକ ସହକାରୀ ବ୍ୟାଙ୍କରୁ 40,000 ଟଙ୍କା କରଜ ନେଇଥିଲେ। ଅନେକ ଚେଷ୍ଟା ପରେ ବି ସେ ଉକ୍ତ ଟଙ୍କାକୁ ଶୁଝିପାରିନଥିଲେ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ତାଙ୍କ ଜମି ନିଲାମ କରିଦେଇଥିଲା। ଏହି ଘଟଣା ପରେ ଚନ୍ଦ୍ରଶେଖର ଭାଙ୍ଗି ପଡ଼ିଥିଲେ। ଏହା ପରଠାରୁ ତାଙ୍କ ଜୀବନଶୈଳୀ ପୂରାପୂରି ବଦଳି ଯାଇଥିଲା। ଚନ୍ଦ୍ରଶେଖରଙ୍କ ପାଖରେ ରହିବାକୁ ଘର ନଥିବାରୁ ସେ ତାଙ୍କର ଆମ୍ବାସେଡର କାର ନେଇ ଭଉଣୀ ଘରକୁ ଚାଲିଯାଇଥିଲେ, କିନ୍ତୁ କିଛି ଦିନ ସେଠାରେ ରହିବା ପରେ ଭଉଣୀଙ୍କ ସହିତ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏହାପରେ ସେ ସମାଜରେ ନ ରହି ଏକା ଜୀବନ ବିତାଇବାକୁ ସ୍ଥିର କରି ନିଜର କାର ଯୋଗେ ଜଙ୍ଗଲ ଭିତରକୁ ଚାଲିଯାଇଥିଲେ ଆଉ ସେଠାରେ ରହିବାକୁ ଲାଗିଲେ। ପାଖରେ ଥିବା ଏକ ନଦୀରେ ସେ ସ୍ନାନ କରିବା ସହିତ ଜଙ୍ଗଲରୁ କାଠି କୁଟା ସଂଗ୍ରହ କରି ଟୋକେଇ ବୁଣନ୍ତି। ଏହାକୁ ଜଙ୍ଗଲ ନିକଟରେ ଥିବା ଏକ ଦୋକାନରେ ନେଇ ବିକନ୍ତି। ଯେତିକି ଅର୍ଥ ପାଆନ୍ତି ସେଥିରେ ସେ ଡାଲି ଚାଉଳ କିଣି ଆଣନ୍ତି। ତାଙ୍କର ଗୋଟିଏ ଇଚ୍ଛା, ସେ ତାଙ୍କ ଜମିକୁ ଫେରସ୍ତ ପାଇବେ। ଏଥିପାଇଁ ସେ ନିଜର ସମସ୍ତ ଦସ୍ତାବିଜକୁ ମଧ୍ୟ ଏଯାବତ୍ ସାଇତି ରଖିଛନ୍ତି।